ତ ବର୍ତ୍ତମାନ ଆମେ ଅଛୁ ସମୁଦ୍ର ପତନ ଠାରୁ 7000 ଫୁଟ ଉପରେ ବାୟାପଡ଼ା ଘାଟିରେ। ଏଇ ଯେଉଁ ଲଗାଣ ବର୍ଷାରେ ଏ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇ ରାସ୍ତାରେ ପଥର ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରେ ଖାଲକମା ମଧ୍ୟ ସୃଷ୍ଟି ହୋଇଛି। ତ ଏଇ ଯେଉଁ ବାୟାପଡ଼ା ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ଯେଉଁ ଗ୍ରାମବାସୀମାନେ ରହୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଅଛନ୍ତି ତାଙ୍କର ସ୍ଥିତି ପରଖିବା। ଚାଲିଗଲା ବନ୍ୟା ଦେଇଗଲା ଦୁଃଖ। ପ୍ରବଳ ବର୍ଷାରେ ମାଲକାନଗିରି ଛାରଖାର, କେଉଁଠି ଭୂସ୍ଖଳନ ତ କେଉଁଠି ଧସିଛି ପାହାଡ଼। ମାଲକାନଗିରିରେ ସୁଧୁରିଛି ବନ୍ୟା ସ୍ଥିତି। ପୋଟେରୁ ପୋଲ ନିର୍ମାଣ ପରେ ଜାତୀୟ ରାଜପଥରେ ସ୍ୱାଭାବିକ ହେଉଛି ଯାନବାହନ ଚଳାଚଳ, ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏ ଦୃଶ୍ୟ ହେଉଛି ମାଲକାନଗିରି କୋରକୁଣ୍ଡା ବ୍ଲକର ବାୟାପଡ଼ା ଘାଟିର। କିଛି ଦିନର ଲଗାଣ ବର୍ଷାରେ ଏଠିକା ମାନଚିତ୍ର ପୁରା ବଦଳି ଯାଇଛି। ବର୍ଷା ପରେ ପାଣି ଜମି ରହି ରାସ୍ତାଘାଟ ଧୋଇ ହୋଇଯିବା ସହିତ କଲଭର୍ଟଗୁଡ଼ିକ ଭାଙ୍ଗି ଯାଇଛି। ରାସ୍ତାଘାଟ ସବୁ ଖରାପ ହୋଇଗଲାଣି ଆଜ୍ଞା। ଏବେ ତ ଆମ ଯିବା ଆସିବା ପାଇଁ ରାସ୍ତା ବି ଖରାପ ଅଛି, ଯାଇପାରୁନାହିଁ କି ମେଡ଼ିକାଲ ଫେଡ଼ିକାଲ ବି କିଛି ନାହିଁ। ଆଉ ଆମର ଗାଁର କେତେ ଜ୍ୱର ଦୁଃଖ ହୋଇଛି, ଡେଲିଭରି ପେସେଣ୍ଟ ବି ଯାଇପାରିଲୁ ନାହିଁ କି ଯେଉଁ ଅସୁବିଧାର ଜ୍ୱର ଦୁଃଖ ବି ହୋଇଛି ଯେ ସେଇଟା କିଛି ବି ଯାଇପାରିଲୁ ନାହିଁ। ଆମ ଗାଁ ତ ଡିସାରି ନାହିଁ, ଗୁଣିଆ ନାହିଁ, ଡକ୍ଟର ନାହିଁ, ପଟର ନାହିଁ, କିଛି ନାହିଁ। ଆମେ କେମିତି ଆମେ ଏମିତି ହିସାବରେ ରହିଲୁନି, ଡିଡ଼ଇ ତ ଡିଡ଼ଇ ଲୋକ ଆମେ ଆମେ କିଛି ବି କରିପାରିଲୁ ନାହିଁ। ମେଡ଼ିକାଲ ତ ଯାଇପାରିଲୁ ନାହିଁ କି ଆମେ କିଛି ବି କରିପାରିଲୁ ନାହିଁ। ଏମିତି ତ ଜ୍ୱର ଦୁଃଖରେ ଏମିତି ମୁଣ୍ଡ ବଥା ପେଟ ବଥା ହୋଇଯାଉଛି, ଏଥିରେ ବି ସେମିତି ରହିଯାଉଛି, ଆଉ କ'ଣଟା କରିବାର ଅଛି ଆଜ୍ଞା। ଭଲ ନାହିଁ, ଏମିତି ବର୍ଷା ପାଣି ବର୍ଷା ବଳେ ଏମିତି ରୋଡ଼ ମିଶା ଭଲ ନାହିଁ, କିଛି ଏମିତି ମିଶା ଭଲ ବା ଗାଡ଼ି ମିଶା ଆସେ ନାହିଁ, କାର୍ ମିଶା ଆସେ ନାହିଁ, ଏମିତି ଅବସ୍ଥାରେ ଗାଳୁନି ଆଉ ଏମିତି କାହାର କ'ଣ ମିଶା, ଏମିତି କାହିଁ ଗାଡ଼ି ମିଶା ନାହିଁ, କାହିଁ ନାହିଁ, ଏମିତି ଜର ଜୁରା ମିଶା କାହିଁ ନାହିଁ, ଏମିତି ବୁଲି ବୁଲି ଯାଉଛି ନା ଆରେ ଏମିତି କାହିଁ ଗୋଡ଼ ମିଶା, ଏମିତି ଜର ହେଲେ ମିଶା, ଏମିତି ବୟ କରି ନେଲୁନି ଆରେ। ନାକା ମାମୁଡ଼ି ପଞ୍ଚାୟତର ବାୟାପଡ଼ା ଘାଟି ରାସ୍ତା ଅଧିକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷରେ ଭୂସ୍ଖଳନ ହୋଇ ପାହାଡ଼ ଉପରୁ ବଡ଼ ବଡ଼ ପଥର ଖସି ରାସ୍ତାରେ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାସହ ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ଫଳରେ ଯାତାୟତ ବାଧା ସୃଷ୍ଟି ହୋଇଛି। 10 ଖଣ୍ଡ ଗାଁ ଲୋକେ ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଲୋକଙ୍କ ଘରଦ୍ୱାର ଭାଙ୍ଗିଯାଇଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5-14 ଦିନ ବର୍ଷା ଯୋଗୁଁ ରାସ୍ତାଘାଟ ପୁରା ବନ୍ଦ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଏବେ ପ୍ରଶାସନ ତରଫରୁ ଏବେ କାମ ବି ଚାଲିଛି। ଯେଉଁ ରାସ୍ତା ଭୁଷୁଡ଼ି ଯାଇଥିଲାଟା, ମାଟି ବି ଯେଉଁଟା ସ୍ଲାଡ଼ ହୋଇକି ପଡ଼ି ଯାଇଥିଲା, ଏବେ ରାସ୍ତା ପ୍ରଶାସନ ତରଫରୁ ଚାଲିଛି କାମଟା। ତ ଗାଁରେ ତ ବହୁତ ସମସ୍ୟା ରହିଯାଇଛି, ଏବେ ହଠାତ୍ରେ ଯାଏ ନେଇ ହେଉନାହିଁ କିଛି ଗୋଟେ ଆମ୍ବୁଲାନ୍ସ, ଯଦି ଗର୍ଭବତୀ ମା' କି କିଛି ଗୋଟେ ଅସୁବିଧା ହେଲେ ନାହିଁ କି ଏବେ ଆସିପାରିବ ନାହିଁ ଏଇ ସିଜନ୍ରେ, ତ ରାସ୍ତା ନଥିବା ଯୋଗୁଁ ଏକା ଆସିପାରିବ ନାହିଁ। ବହୁତ ଭୂସ୍ଖଳନ ହେବା ତରଫରୁ ଏହି ରାସ୍ତାଟା ପାହାଡ଼ ମାନେ ପୁରା ବସିଲି ଯାଇକିନା ସେ ପାହାଡ଼ଟା ରାସ୍ତାକୁ ପୁରା ଛପାଇ ବହୁତ କାଳ କଦ୍ରା କରିଦେଇଛି। ଏଠି ମହା ଅସନ୍ଧ୍ୟା ରାସ୍ତା ହୋଇଯାଇଛି, ଆମେ ଯା ଆସିବାକୁ ବହୁତ ଭୟ ଲାଗୁଛି, ମାନେ ଆମେ କେମିତି କରି ବୁଲାଚଲା ହେବୁ ଏ ରାସ୍ତାରେ। ଆପଣ ଦେଖନ୍ତୁ ସାର୍, ଆମେ ଏତିକି ଅବସ୍ଥାରେ ଆସି ଯାଉଅଛୁ, ମାତ୍ର ବାଇକ୍ ମଧ୍ୟ ଯାଉନାହିଁ, ବାଇକ୍ ଅଳ୍ପ ଟିକେ ପିଟିଗଲେ ଆଉ ରକ୍ଷା ନାହିଁ। ଖାଲି ରାସ୍ତା କି ଆବାସ ନୁହେଁ, ବର୍ଷା ପରେ ଗାଁରେ ପାନୀୟ ଜଳ ସମସ୍ୟା ମଧ୍ୟ ଉଦ୍ବେଗଜନକ। ପାନୀୟ ଜଳ ସୁବିଧା ନଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଶୋଷ ମେଣ୍ଟାଉଥିବା ଚୁଆ ପାଣି ବି ବର୍ଷା ପରେ ଗୁଳିଆ ହୋଇଯାଇଛି, ଫଳରେ ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପିଇବା ପାଣି ମିଶା ଭଲ ନାହିଁ, ଏ 5 ଦିନ ପାଣି ବିଷେ ବର୍ଷା ହୋଇଥିଲା, ସେ ପାଣି ମିଶା ପିଇବା ପାଣି ମିଶା ଭଲ ନାହିଁ, ସେ ପାଣି ପିଇ କରି କରି ବିଷେ ବ୍ୟାୟ ମେମ୍ବର ହୋଇଗଲା ଆମ ଗାଁର ଲୋକମାନେ। ରାସ୍ତାଘାଟ ମିଶା ବହୁତ ଇନାସ୍ତା ହୋଇଗଲା ଅଛେ, ରାସ୍ତା ଯିବା ରାସ୍ତା ମିଶା ଭଲ ନାହିଁ। ଏଇ ଯେଉଁ 3 ଦିନ ଲଗାଣ ବର୍ଷା ଫଳରେ ଆମର ଯେଉଁ ବାୟାପଡ଼ା ଘାଟି, ତ ତାର ସାଇଡ଼ ଭୂସ୍ଖଳନ ଏଗୁଡ଼ା ହୁଏ, ତଥାପି ଆମର ଯେଉଁ ତୁମାପଦର ପରେ ଯେଉଁ କଲଭର୍ଟ ଇଏ ନାଳଟି ଯେଉଁ ଯାଇଛି ସେଇଟାରେ ମଧ୍ୟ ଯିବା ଆସିବାର ଅସୁବିଧା ହୁଏ, ତଥାପି ଆମର ଡିପାର୍ଟମେଣ୍ଟର RD ଡିପାର୍ଟମେଣ୍ଟର ଯେଉଁ JSP ଅଛି ସେଇଟା ଟାଇମ୍ ଟୁ ଟାଇମ୍ ସେଇଟା କାମ କରନ୍ତି, ତଥାପି ତ୍ୱରିତ ପଦକ୍ଷେପ ନିଆ ହେଉଛି, ପ୍ରଶାସନ ମଧ୍ୟ ଅବଗତ ଅଛନ୍ତି, ତେଣୁ ଲୋକଙ୍କର ଯାହାସ ପାଇଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଦୁର୍ଗମରେ ଦୁର୍ଦ୍ଦଶା,
ଆଗରୁ ସରକାରୀ ଯୋଜନା ଏଠାରେ ଅପହଞ୍ଚ ଥିବାବେଳେ ଏବେ ବର୍ଷା ଯାହା ଥିଲା ତାକୁ ବି ଧୋଇ ନେଇଛି। ଏବେ ନିଜ ଉଜୁଡ଼ା ଦୁନିଆକୁ ସଜେଇବାରେ ବ୍ୟସ୍ତ ଅଞ୍ଚଳବାସୀ। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।